ଖବର କାଗଜ ରୁ ଗୋଟେ କ୍ରିକେଟ ଟୋପି କରିବା ପାଇଁ ଆମକୁ ଅଧା ଖବର କାଗଜ ଦରକାର, ଅଧା ଖବର କାଗଜକୁ ଅଧା ଭାବରେ ମୋଡ଼, ତାପରେ ଚଉଠ ଭାବରେ ମୋଡ଼। ବର୍ତ୍ତମାନ ତାକୁ ଖୋଲି ଦିଅ, ଉପର ଦୁଇ କୋଣକୁ ମଝି ଦାଗ ସହିତ ଭଲ ଭାବରେ ଭାଙ୍ଗ ପକାଅ ଏବଂ ଉପର ତ୍ରିଭୁଜକୁ ତଳକୁ ମୋଡ଼ି ଭାଙ୍ଗ ଦିଅ। ବର୍ତ୍ତମାନ ଖବର କାଗଜଟି ପୁରା ଖୋଲି ଦିଅ, ଲମ୍ବ ଭାବରେ 4 ସେଣ୍ଟିମିଟର ଦୁଇ ପାଖରେ ଦୁଇଟି ପଟିକୁ ମୋଡ଼, ଖବରକାଗଜକୁ ଦୁଇ ଭାଗରେ ଭାଙ୍ଗି ଦିଅ। ବର୍ତ୍ତମାନ ଉପର ଦୁଇ କୋଣକୁ ମଝି ଦାଗ ସହିତ ମୋଡ଼, ଦାଗ ଭଲ ଭାବରେ ଦିଅ। ଏଇ ମୋଡ଼ା ଅନୁସାରେ ସେଇ କୋଣକୁ ଭିତରକୁ ମୋଡ଼, ଦୁଇପଟ କୋଣକୁ ଭିତରକୁ ମୋଡ଼ା ମୋଡ଼ିଲା ପରେ ଏହା ଏକ ଘର ପରି ଦେଖାଯିବ। ଗୋଟିଏ ତଳେ ଗୋଟିଏ ଘର ଏବଂ ଉପରେ ଗୋଟିଏ ଘର, ଦୁଇଟି ଘର, ଏବଂ ସେ ଘରର ଦୁଇପଟ ସାଇଡ଼କୁ ମଝିକୁ ମୋଡ଼। ବର୍ତ୍ତମାନ ତଳ ପାଖକୁ ଅଧା ମୋଡ଼, ତାପରେ ଆଉ ଥରେ ମୋଡ଼। ବର୍ତ୍ତମାନ ଏ ମୋଡ଼ା ଅଂଶକୁ ପକେଟ ଭିତରେ ଭର୍ତ୍ତି କର। ଏହା ଟୋପିର ପଛ ପାଖ ତିଆରି ହୋଇଗଲା। ବର୍ତ୍ତମାନ ତାକୁ ଲେଉଟେଇ ଦିଅ, ଲେଉଟେଇ ଦେଇ ଦୁଇ କୋଣକୁ, ତଳପଟ ଦୁଇ କୋଣକୁ ଭଲ ଭାବରେ ମୋଡ଼। ଏହା ଏକ ବର୍ଗାକାର କ୍ଷେତ୍ର ହେଲା। ଏ ବର୍ଗାକାର କ୍ଷେତ୍ରର ଉପର କୋଣକୁ ଛାଡ଼ି ବାକି ତିନିଟା କୋଣକୁ ଭିତରକୁ ମୋଡ଼ି ଦିଅ, ଯେମିତି ଗୋଟିଏ ବିନ୍ଦୁରେ ମିଳିତ ହେବେ। ସେହି ବିନ୍ଦୁରେ ସେଲୋ ଟେପ୍ ଲଗାଇ ଦିଅ। ବର୍ତ୍ତମାନ ଟୋପିଟିଏ ପୁରା ତିଆରି ହୋଇଗଲା। ବର୍ତ୍ତମାନ ତାକୁ ଭଲ ଭାବରେ ଟିକିଏ ଦାଗ ଦେଇଦିଅ, ଆସ୍ତେ ଆସ୍ତେ ଖୋଲ, ଚାରି କୋଣକୁ ଟିକିଏ ଭଲକି ଦାଗ ଦିଅ। ବର୍ତ୍ତମାନ ଟୋପିଟି ହୋଇଗଲା। ଏଇ ଟୋପିଟି ଆମକୁ ଖରାରୁ ରକ୍ଷା କରିବ, ଆକୁ ଆମେ କ୍ରିକେଟ ଖେଳିଲା ଆସି ମଧ୍ୟ ପିନ୍ଧିପାରିବା। ପ୍ରକୃତରେ ସୁନ୍ଦର ଟୋପିଟି ହେଇନି, ଦେଖ କେତେ ସୁନ୍ଦର ଦେଖାହେଉଛି।